ବିହନ ଗଲା କୁଆଡ଼େ, ମୌସୁମୀ ବର୍ଷା ଆସିବାର ମାସେ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ ବିହନ। କୃଷି କାର୍ଯ୍ୟାଳୟ କହୁଛି ବିହନ ପଠେଇ ଦିଆଯାଇଛି, କିନ୍ତୁ ଚାଷୀଙ୍କ ଅଭିଯୋଗ ବିହନ ପାଇନି। ବିହନ ଦଲାଲ ବିକ୍ରି କରିଦେଇଥିବାର ଅଭିଯୋଗ ଆସୁଛି। ବିହନ ପାଇଁ ଚିନ୍ତାରେ କନ୍ଧମାଳ ଚାଷୀ। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଥିବା ବେଳେ ଜିଲ୍ଲାରେ ଭଲ ବର୍ଷା ହୋଇଛି, ଜମିରେ ହଳ ମଧ୍ୟ କରିସାରିଛନ୍ତି ଚାଷୀ। ହେଲେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବିହନ ଯୋଗାଇ ଦିଆଯାଏ ନାହିଁ। ସରକାରୀ ବିହନକୁ ଅପେକ୍ଷା କରି କିଛି ଚାଷୀ ନିଜ ଘର ଚାଉଳ କରିବାକୁ ରଖିଥିବା ଧାନକୁ ବିହନ ଭାବେ ତଳି ପକାଇଛନ୍ତି, ହେଲେ ତାହା ମଧ୍ୟ ଠିକ୍ ଭାବରେ ଗଜା ହୋଇନାହିଁ। ଅନ୍ୟପକ୍ଷରେ କୃଷି କାର୍ଯ୍ୟାଳୟକୁ ଗଲେ ସେମାନଙ୍କ ନାଁରେ ଆସିଥିବା ବିହନ ପଠେଇ ଦିଆଯାଇଛି ବୋଲି କହୁଛନ୍ତି। ମଝିରେ କିଛି ଦଲାଲ ସେମାନଙ୍କ ନାଁରେ ଆସିଥିବା ବିହନ ବିକ୍ରି କରିଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିହନ କି ସାର ପାଇବା କଥା, ସେ ସାର କି ବିହନ କୌଣସି କିଛି ପାଉନାହିଁ। ଗତ ଥର ସାର ବିହନ ସେ କଲାଡ଼ି ସେପଟ ଦେଲା, ଆମ ତିଲକପଡ଼ାର ଲିଷ୍ଟ ମଧ୍ୟ ରଖିନାହିଁ, ତେଣୁକରି ଆମେ ବଡ଼ ଅସୁବିଧା, ସାର ବିହନ ପାଇପାରୁନାହିଁ। ଆଉ ସରକାର ବି ଗତ ବର୍ଷ ଲିଷ୍ଟ ଦେଲେ, ଗତ ବର୍ଷ ବି କିଛି ମିଳିଲା ନାହିଁ, ଏ ବର୍ଷ ବି ଟୋଟାଲି ବି ମିଳିଲା ନାହିଁ। ହେଲେ ନା ଲିଷ୍ଟ ନର୍ତ୍ତମ କହର, ସିଏ ହେଉଛି ଆମର ଚାଷୀର ମ୍ୟାନେଜର, ଯାଉଛି ବ୍ଲକକୁ ଯାଉଛି, ସବୁ ପଞ୍ଚାୟତକୁ ଯାଉଛି, ଫେରେ ଅଫିସକୁ ବି ଯାଉଛି, ଆମର ନାଁ ବି ଗନ୍ଧ ଆସନା ସେଠି କରୁନାହିଁ। ଜିଲ୍ଲା କୃଷି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାରେ 1,27,790 ହେକ୍ଟର ଜମି ଥିବାବେଳେ ସେଥିମଧ୍ୟରୁ 50,000 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ଏଥିମଧ୍ୟରୁ ମାତ୍ର 10,868 ହେକ୍ଟର ଜମି ଖାଲୁଆ ଥିବାବେଳେ 20,624 ହେକ୍ଟର ଜମି ମଧ୍ୟମ ଧରଣ ଓ 18,508 ହେକ୍ଟର ଜମି ଢିପ ରହିଛି। ମାତ୍ର 28,118 ହେକ୍ଟର ଜମିକୁ ଜଳସେଚନ ସୁବିଧା ରହିଛି, ତେଣୁ ଅଧିକାଂଶ ଚାଷୀ କେବଳ ବର୍ଷା ଉପରେ ନିର୍ଭର କରିଥାନ୍ତି। ବର୍ଷା ଆସିବା କ୍ଷଣି ସେମାନେ ଚାଷ କରିବାକୁ ବାଧ୍ୟ, ହେଲେ ବିହନ ମିଳିନଥିବାରୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ତଳି ପକାଇ ପାରିନାହାନ୍ତି। କେବେ ବିହନ ମିଳିବ ଆଉ ତଳି ପକାଇବେ, ତଳି ବଡ଼ ହେବ ଏବଂ ସେମାନେ ତଳି ଜମିରେ ଲଗାଇବେ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଏଥିସହ ସାର ମଧ୍ୟ ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ତେବେ କାଁ ଭାଁ କିଛି ଚାଷୀ ନିଜ ପାଖରେ ଥିବା ବିହନ ତଳି ପକାଇ ବିଲ ରୁଆ ଆରମ୍ଭ କରିଥିବା ବେଳେ ଜିଲ୍ଲାର 12ଟି ଯାକ ବ୍ଲକରେ ଚାଷ କାମ ଆଗେଇ ପାରୁନାହିଁ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ସମସ୍ତ ବ୍ଲକକୁ ବିହନ ପଠାଯାଇ ସାରିଛି। ଜିଲ୍ଲାର ଆବଶ୍ୟକ ଥିବା 1,500 କ୍ୱିଣ୍ଟାଲରୁ 1,400 କ୍ୱିଣ୍ଟାଲ ଧାନ ବିହନ ବିଭିନ୍ନ ବ୍ଲକକୁ ପଠାଯାଇଛି ଓ ବାକି ବିହନ ଦିନେ କି ଦୁଇ ଦିନ ମଧ୍ୟରେ ପଠାଯିବ ବୋଲି ସେ କହିଛନ୍ତି। ସରକାର ବିହନ ବି ଆମକୁ ଠିକ୍ ଟାଇମ୍ରେ ଦେଇନାହାନ୍ତି, ଆମେ ନିଜ ଇଏରେ କରିକି ତଳେ ପକାଇକି ଚାଷ କରୁଛୁ। ଆମେ ସରକାର ଧାଡ଼ି ଲାଇନ୍ ଲଗାଇବା ପାଇଁ କିଛି ସରକାର ସାହାଯ୍ୟ ଦେଇନାହାନ୍ତି କି ଟ୍ରେନିଂ ଦେଉନାହାନ୍ତି। ସରକାରଙ୍କ ତରଫରୁ ଆମକୁ ଆଲଟମେଣ୍ଟ ଆସିଛି 420 ହେକ୍ଟର, ତା ସାଙ୍ଗରେ ଆମର ଗୋଟେ ଆପଣମାନେ ଜାଣିଥିବେ ଧଣିଚାଟା ଯେଉଁଥିରେ ସବୁଜ ସାର କହୁଛେ, ଇଂଲିଶରେ ଗ୍ରୀନ୍ ମାନର କହୁଛେ, ସେ ସିଡ଼୍ ମଧ୍ୟ ବହୁ ଦିନରୁ ପହଞ୍ଚିଗଲାଣି ଚାଷୀଙ୍କ ପାଖରେ। ଯେହେତୁ ଏ ବର୍ଷ କୋଭିଡ୍ ପାଇଁ ଆମେ କୌଣସି ମିଟିଂ ଫିଟିଂ କରିପାରୁନୁ, ଟ୍ରେନିଂ କରିପାରୁନୁ, ସେଇଟା ଆମକୁ ଅସୁବିଧା ହେଇଛି। ଗୋଟିଏ ପଟେ କୃଷି ଅଧିକାରୀ କହୁଛନ୍ତି ବିହନ ପଠା ସରିଛି, ଅନ୍ୟପଟେ କିନ୍ତୁ ଚାଷୀ କହୁଛନ୍ତି ବିହନ ପାଇନୁ। ତେବେ ବିହନ ଗଲା କାହା ପାଖକୁ ତାହା ତଦନ୍ତ ସାପେକ୍ଷ। କନ୍ଧମାଳ ଜିଲ୍ଲାରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।